ଆମେ ହିନ୍ଦୁ ହେଇ ଯଦି ହନୁମାନଙ୍କର ଏଇ ଷ୍ଟୋରିଟିକୁ ନ ଜାଣିବା ତାହେଲେ କଥାଟା କିଛି ଅଡୁଆ ହେବ। ସବୁଦିନ ପରି ଶ୍ରୀରାମଙ୍କୁ ହନୁମାନ ଜପ କରୁଛନ୍ତି। ପ୍ରଭୁ ବିଷ୍ଣୁଙ୍କର ହନୁମାନ ପାଖରେ କିଛି କାମ ପଡ଼ିଲା। ସେ ଗରୁଡ଼ଦେବଙ୍କୁ କହିଲେ ତୁମେ ଯାଅ ହନୁମାନଙ୍କୁ ଡାକିକି ଆଣିବ। ଏହା ଶୁଣି ଗରୁଡ଼ଦେବ ହନୁମାନ ପାଖକୁ ଗଲେ। ହନୁମାନଙ୍କୁ କହିଲେ କି ପ୍ରଭୁ ବିଷ୍ଣୁ ଆପଣଙ୍କୁ ଡକାଇ ପଡ଼ିଛନ୍ତି, ଆପଣଙ୍କୁ ଯିବାକୁ ପଡ଼ିବ। ଏହା ଶୁଣି ହନୁମାନ କହିଲେ ମୁଁ ପ୍ରଭୁ ଶ୍ରୀରାମଙ୍କୁ ଜପ କରୁଛି, ମୁଁ ଜପ ଶେଷ କରି ଆପଣଙ୍କ ପଛେ ପଛେ ଯାଉଛି। ଏହା ଶୁଣି ଗରୁଡ଼ଦେବ କହିଲେ ମୋତେ ଇନଫର୍ମ କରିବା ଥିଲା, ମୁଁ କରିଦେଲି, ତଥାପି ଆଉ ଥରେ ପଚାରି ଦେଉଛି। ହନୁମାନ ଆପଣ ବୃଦ୍ଧ ହେଉଛନ୍ତି, ଆପଣ ଏବେ ମୋ ପିଠି ପଛରେ ବସନ୍ତୁ, ମୁଁ ଆପଣଙ୍କୁ ବୈକୁଣ୍ଠ ଧାମରେ ଛାଡ଼ିଦେବି। ଏହା ଶୁଣି ହନୁମାନଜୀ କହିଲେ କି ମୁଁ ମୋ ନାମ ଜପ ଶେଷ କରିବି, ତାପରେ ଆପଣ ପଛେ ପଛେ ଯାଉଛି। ଏହା ଶୁଣି ଗରୁଡ଼ଦେବ ଫୁଲ୍ ସ୍ପିଡ଼ରେ ବୈକୁଣ୍ଠ ଧାମକୁ ଗଲେ। ସେ କ'ଣ ଦେଖୁଛନ୍ତି? ସେ ଦେଖୁଛନ୍ତି କି ଅଲରେଡ଼ି ହନୁମାନ ଆସିକି ପ୍ରଭୁ ବିଷ୍ଣୁଙ୍କ ପାଖରେ ବସିଛନ୍ତି ଏବଂ ପଚାରୁଛନ୍ତି କି ପ୍ରଭୁ ଆପଣ ମୋତେ କିପରି ମନେ ପକାଇଲେ? ଏହା ଦେଖି ଗରୁଡ଼ଦେବ ଭାବୁଛନ୍ତି କି ହନୁମାନ ଏତେ ସ୍ପିଡ଼ରେ କେମିତି ଆସିଲେ, ଓ ଯଦି ବି ଆସିଗଲେ ଦ୍ୱାରପାଳ ସୁଦର୍ଶନ ଚକ୍ର ଭିତରୁ କେମିତି ପ୍ରବେଶ କରିବା ପାଇଁ ଦେଲା? ଏହା ଦେଖି ସୁଦର୍ଶନ ଚକ୍ର କୁଆଡ଼େ ଗଲା ତାହା ଖୋଜା ପଡ଼ିଲା। ପ୍ରଭୁ ବିଷ୍ଣୁ ହସି ଦେଇକି କହିଲେ ହନୁମାନ ମୋ ସୁଦର୍ଶନ ଚକ୍ର କାହିଁ? ହନୁମାନ ନିଜ ମୁଖ ଖୋଲିଲେ ଓ ସୁଦର୍ଶନ ଚକ୍ର କାଢ଼ି ପ୍ରଭୁ ବିଷ୍ଣୁଙ୍କୁ ଦେଲେ। ଏହା ଦେଖି ଗରୁଡ଼ଦେବ ଆଶ୍ଚର୍ଯ୍ୟ ହୋଇଗଲେ। ସୁଦର୍ଶନ ଚକ୍ରକୁ ଏତେ ଅହଙ୍କାର ହେଇଥିଲା କି ତାଙ୍କଠୁ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଦୁନିଆରେ କେହି କିଛି ନାହିଁ। ଆଉ ଗରୁଡ଼ଦେବଙ୍କୁ ଏତେ ଅହଙ୍କାର ହେଇଯାଇଥିଲା କି ତାଙ୍କଠୁ ଗତିଶୀଳ କେହି ଦୁନିଆରେ ନାହିଁ। ହନୁମାନ ଏକା ଥରକାରେ ହିଁ ସୁଦର୍ଶନ ଚକ୍ର ଆଉ ଗରୁଡ଼ ଦେବତାଙ୍କ ଅହଙ୍କାରକୁ ଭାଙ୍ଗି ଦେଇଥିଲେ। ଇଏ ହେଉଛନ୍ତି ଆମ ହନୁମାନ।